ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ବାବୁ କେବଳ ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ଆଖିରେ ରଖିକରି ଏତେ କିଛି ଦେବା ପରେ ମଧ୍ୟ ଯଦି ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ ମିଛ ଜଗନ୍ନାଥଙ୍କ ଆଜ୍ଞାମାଳ ବାଣ୍ଟି ପାରୁଛନ୍ତି ଏବଂ ଯଦି ମୁଖ୍ୟ ସଚେତକ ବରିଷ୍ଠ ବିଜୁ ଜନତା ଦଳ ନେତ୍ରୀ ପ୍ରମିଳା ମଲ୍ଲିକ ଭୋଟରମାନଙ୍କୁ ଧମକ ଦେଇପାରୁଛନ୍ତି, କହୁଛନ୍ତି ଯେ ବିଜୁ ଜନତା ଦଳକୁ ଯଦି ଭୋଟ ନ ମିଳେ ତେବେ ଭତ୍ତା ଦିଆଯିବ ନାହିଁ, ଆଉ କିଛି ଦିଆଯିବ ନାହିଁ, ତାହେଲେ ଏଥିରୁ ଆପଣ କ'ଣ ନିଷ୍କର୍ଷରେ ପହଞ୍ଚୁଛନ୍ତି? ମୁଁ ତିନିଟି ବିକଳ୍ପ ଆପଣଙ୍କ ଆଗରେ ଥୋଇବି, ସେଇଥିରୁ କେଉଁଟି ଠିକ୍ ବୋଲି ଆପଣ ଭାବୁଛନ୍ତି କିମ୍ବା ଚତୁର୍ଥ କିଛି ଅଛି କି? ଏକ ମାନେ କ, ନବୀନ ବାବୁଙ୍କ ଲୋକପ୍ରିୟତା ହ୍ରାସ ପାଇସାରିଛି। ଦୁଇ ଖ, ବିଜୁ ଜନତା ଦଳ ପାଇଁ ତୃଣମୂଳ ସ୍ତରର ସ୍ଥିତି ଆଦୌ ଭଲ ନାହିଁ। ତିନି ଗ, ଯେତେ ସବୁ ଯୋଜନା ଏସବୁ ଭୋଟ କୈନ୍ଦ୍ରିକ ବୋଲି ଲୋକେ ବୁଝିଗଲେଣି, ଆଉ ବୋଲ ମାନିବାକୁ ନାହାନ୍ତି। ଏଇ ତିନିଟି ବିକଳ୍ପ ଆପଣଙ୍କ ଆଗରେ ଥୋଇଲି। ଯଦି ଚତୁର୍ଥ ବିକଳ୍ପ କିଛି ଆପଣ ଭାବୁଥାନ୍ତି ତାକୁ ନିଶ୍ଚୟ ଜଣେଇବେ ଏବଂ ଟିକେ ତର୍ଜମା ବି କରିବେ, କାହିଁକି ଶାସକ ଦଳର ନେତା ନେତ୍ରୀମାନେ ଏମିତି ଧମକ ଦେଉଛନ୍ତି, ଲୋଭ ଦେଖାଉଛନ୍ତି। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି କେତେ ଆଉ ମିଛ କହିବେ ଏବଂ କାହାକୁ ମିଛ କହିବେ ବିଜୁ ଜନତା ଦଳ ସରକାର? କାହାକୁ ମିଛ କହିବେ ଆଉ କାହାକୁ ଠକୁଛନ୍ତି ସରକାର? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ ଆପଣମାନଙ୍କୁ କିଛି ଦିନ ତଳକୁ ଫେରେଇ ନେବି। କିଛି ଦିନ ତଳକୁ ଯେତେବେଳେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରଶ୍ନ ଉପରେ କେନ୍ଦ୍ର ସରକାର ନବୀନ ସରକାରଙ୍କ ଦୋମୁହାଁପଣ ଖୋଲିଦେଲେ, ମାନେ ମୁଖା ଖୋଲିଗଲା। ଆଇନ ମନ୍ତ୍ରୀ କିରଣ ରିଜିଜୁ ଲୋକସଭାରେ, ମାନେ ଅଳ୍ପ ଦିନ ତଳେ ମୁଁ ଆପଣଙ୍କୁ କହୁଛି, ଗୋଟେ ପ୍ରଶ୍ନ ଆସିଥିଲା। ବସନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିର, ସପ୍ତଗିରି ଓଲାକା କଂଗ୍ରେସର, ସୌଗତ ରାୟ ତୃଣମୂଳ କଂଗ୍ରେସର, ଏମାନେ ପ୍ରଶ୍ନ କରିଥିଲେ ଯେ ଓଡ଼ିଶା ଯେଉଁ ପ୍ରସ୍ତାବ ଦେଇଛି ସ୍ଥାୟୀ ବେଞ୍ଚ, ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ, କ'ଣ ହେଲା? ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଯେଉଁ ପ୍ରସ୍ତାବ ଓଡ଼ିଶା ସରକାର ଦେଇଛନ୍ତି ତାର କ'ଣ ହେଲା? ରିଜିଜୁ ଏକଦମ ଥୋକ କଥାରେ ଏକଦମ ପୁରା ପରିଷ୍କାର ସ୍ପଷ୍ଟ ଭାଷାରେ କହିଦେଲେ, ଏପର୍ଯ୍ୟନ୍ତ ନବୀନ ସରକାର ବିଧିବଦ୍ଧ ଭାବେ କୌଣସି ପ୍ରସ୍ତାବ ଦେଇନାହାନ୍ତି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସକାଶେ, ନା ପଶ୍ଚିମ ଓଡ଼ିଶା ପାଇଁ ଦେଇଛନ୍ତି ନା ଦକ୍ଷିଣ ଓଡ଼ିଶା ପାଇଁ ଦେଇଛନ୍ତି। ଏଭଳି ପ୍ରସ୍ତାବ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ସଲା ପରାମର୍ଶରେ, ବିଚାର ବିମର୍ଶରେ ରାଜ୍ୟପାଳଙ୍କ ଦ୍ୱାରା ପଠେଇବା କଥା କେନ୍ଦ୍ରକୁ, କିନ୍ତୁ କୌଣସି ପ୍ରସ୍ତାବ ଆସିନାହିଁ। ଇଏ 14-15 ବର୍ଷ ହେଇଗଲାଣି। ଆମେ କେବଳ ଆମେ କେବଳ ଠକୁଛୁ। ପଶ୍ଚିମ ଓଡ଼ିଶାବାସୀଙ୍କୁ ଠକିଲେ ସରକାର, CR ପାଲ କମିଶନ ବସେଇଲେ, ଟଙ୍କା ଖର୍ଚ୍ଚ କଲେ, ସବୁ କରିକି କେବଳ ଭୂତେଇ ଚାଲିଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ କମିଟି ବି ଗୋଟେ ହେଲା, ହାଇ ଲେଭେଲ କମିଟି ଗଠନ ହେଲା, ମାନେ ସଚିବ ସ୍ତରୀୟ, IAS ସ୍ତରୀୟ। ସେ କମିଟି ବି 4 ବର୍ଷ ହେଇଗଲା, କୌଣସି, ଯେତେବେଳେ ନିର୍ବାଚନ ଆସିଲା 2018ରେ ଗୋଟେ କମିଟି ଗଠନ କରିଦେଲେ, ଏ ଯାହା କହିବ CR ପାଲ କମିଶନ ବସେଇଲେ, ପଇସା ଶ୍ରାଦ୍ଧ କଲେ, ସେ କିଛି ପ୍ରସ୍ତାବ ଦେଲେ ନାହିଁ କେଉଁଠି ହେବ। ଏତେ ଥର ଚିଠି ଆସିଲାଣି, ଆଇନ ମନ୍ତ୍ରୀ ସଦାନନ୍ଦ ଗୌଡ଼ ଚିଠି ଲେଖିଛନ୍ତି, ରବିଶଙ୍କର ପ୍ରସାଦ ଚିଠି ଲେଖିଲେ, ତାପରେ କିରଣ ରିଜିଜୁ ସ୍ପଷ୍ଟ କରିଦେଲେ କିଛି ପ୍ରସ୍ତାବ ଆସିନାହିଁ, ଯେତେ କହିଲେ ଭାଗବତ ତୋଷ ହେଉନି ତାଙ୍କ ଚିତ୍ତ। ସଇଲା। ପଶ୍ଚିମ ଓଡ଼ିଶାବାସୀଙ୍କୁ ଠକିଲେ। ପଶ୍ଚିମ ଓଡ଼ିଶାବାସୀଙ୍କୁ ଠକେଇବାକୁ ଯାଇ ନବୀନ ସରକାର ନିଜେ ଯେଉଁ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି, ଦକ୍ଷିଣ ଓଡ଼ିଶାକୁ ଠକେଇଲେ, ଓକିଲମାନଙ୍କୁ ଠକେଇଲେ, ସମସ୍ତଙ୍କୁ ଠକିଦେଲେ। କେବଳ ଥୋପ ଦେଖେଇଲେ ଆମେ କରିବୁ। ସବୁବେଳେ ଦେଖିବେ ବଲଟା ଗଡ଼େଇବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ର ପାଖକୁ, ଆମେ ପଠେଇଛୁ, କେନ୍ଦ୍ର କିଛି ଶୁଣୁନାହିଁ। କିନ୍ତୁ କେନ୍ଦ୍ର ସ୍ପଷ୍ଟ କରିଦେବା ପରେ ଆଜି ପର୍ଯ୍ୟନ୍ତ ନା ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ନା ଓଡ଼ିଶାର ଯେଉଁ ଆଇନ ମନ୍ତ୍ରୀ ଅଛନ୍ତି, ସେ ତ ବହୁତ ବହୁତ କଥା ଜାଣିଛନ୍ତି, ନା ଆଇନ ମନ୍ତ୍ରୀଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇଛି ଯେ ନା ଆମେ ପଠେଇଛୁ ବା ଏବେ ପଠେଇବୁ, ଏଇ 5 ଦିନ ଭିତରେ ପଠେଇବୁ କି 10 ଦିନ ଭିତରେ ପଠେଇବୁ। ଆଦୌ କୌଣସି ମାନେ ନିଦା ବିଷ୍ଣୁ ତ କହିହେବନି, ଗାଲେଇକି ଶୋଇପଡ଼ିବା ଯାହା। ମାନେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଯଦି ସବୁଠୁ କେହି ପ୍ରତାରିତ କରିଥାଏ ଏଇ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ, ତାହେଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ସରକାର। ଯେତେ ଫୋକସ୍ କଲେ କ'ଣ ହେବ, ଲୋକଙ୍କୁ ଠକିଛନ୍ତି। କିନ୍ତୁ ଏବେ ଚାଲି ଆସିବା, ସିଏ ତ ପଶ୍ଚିମ ଓଡ଼ିଶାବାସୀଙ୍କୁ ଠକିଲେ, ମାତ୍ର ବିଧାନ ପରିଷଦ ଗଠନ ପ୍ରସ୍ତାବ ଉପରେ କାହାକୁ ନ ଠକିଲେ ସରକାର? ସରକାର ନିଜ ଦଳକୁ ଠକିଲେ, ନିଜ ଦଳର ଅସନ୍ତୁଷ୍ଟମାନଙ୍କୁ ଠକିଲେ, ବିଧାନସଭାକୁ ମଧ୍ୟ ଠକିଦେଲେ। 10 ଫେବୃଆରୀରେ, ମାନେ ଗତକାଲି ଗୁରୁବାର, ପ୍ରସନ୍ନ ଆଚାର୍ଯ୍ୟ ରାଜ୍ୟସଭାରେ ପ୍ରଶ୍ନ କଲେ। ତାଙ୍କ ପ୍ରଶ୍ନରେ ତିନିଟି, କ ଖ ଗ। କେଉଁ କେଉଁ ରାଜ୍ୟରେ ବିଧାନ ପରିଷଦ ଅଛି? କେଉଁ କେଉଁ ରାଜ୍ୟ ବିଧାନ ପରିଷଦ ଗଠନ ପାଇଁ ପ୍ରସ୍ତାବ ଗ୍ରହଣ କରିଛି? ଓଡ଼ିଶା ଆସେମ୍ବଲି ଯେଉଁ ସର୍ବସମ୍ମତ ପ୍ରସ୍ତାବ ଗ୍ରହଣ କରିଥିଲା, ତଦନୁସାରେ ସମ୍ବିଧାନର ଧାରା 169 ଅନୁସାରେ କି କି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର? ଉତ୍ତର ଦେଲେ ସେଇ କିରଣ ରିଜିଜୁ, ଯିଏ ହାଇକୋର୍ଟର ସ୍ଥାୟୀ ବେଞ୍ଚ କଥା କହିଥିଲେ, ମୁଖା ଖୋଲିଥିଲେ, ସେଇ କିରଣ ରିଜିଜୁ ଉତ୍ତର ଦେଲେ। ଏ ବାବା, ଏକଦମ ଉତ୍ତର ଅତ୍ୟନ୍ତ ପ୍ରାଞ୍ଜଳ ଲିଖିତ ଉତ୍ତର କହିଦେଲେ। କୋଉଠି କୋଉଠି ଅଛି? ଆନ୍ଧ୍ରରେ ଅଛି, ବିହାରରେ ଅଛି, କର୍ଣ୍ଣାଟକରେ ଅଛି, ମହାରାଷ୍ଟ୍ରରେ ଅଛି, ତେଲେଙ୍ଗାନାରେ ଅଛି, ଉତ୍ତରପ୍ରଦେଶରେ ଅଛି। କୋଉ କୋଉ ରାଜ୍ୟ ପ୍ରସ୍ତାବ ଗ୍ରହଣ କରିଛି ବିଧାନ ପରିଷଦ, ନୂଆ କରିକି ବିଧାନ ପରିଷଦ ଗଠନ କରିବା ପାଇଁ? ଆସାମ, ରାଜସ୍ଥାନ, ପଶ୍ଚିମବଙ୍ଗ। ଓଡ଼ିଶା ନା? ତାହେଲେ ଓଡ଼ିଶା ପ୍ରସ୍ତାବ ଗ୍ରହଣ କରିନାହିଁ ତାଙ୍କ ପାଖରେ। ଆମ ପାଖରେ କୌଣସି ତଥ୍ୟ ନାହିଁ, ଓଡ଼ିଶା ବିଧାନସଭାରେ ବିଧାନ ପରିଷଦ ଗଠନ ସଂକ୍ରାନ୍ତ କୌଣସି ପ୍ରସ୍ତାବ ଗୃହୀତ ହେଇଛି କି ନାହିଁ। ଆମେ ଏ ସମ୍ପର୍କରେ ଓଡ଼ିଶା ସରକାରଙ୍କ ଠାରୁ ତଥ୍ୟ ମାଗିବୁ। ଏତେ ଦିନ ଆମକୁ ବା ଓଡ଼ିଶାବାସୀଙ୍କୁ ଏବଂ ନିଜ ଦଳକୁ କିଏ ପ୍ରତାରିତ କରିକି ଆସୁଛି, ଅତ୍ୟନ୍ତ ସ୍ପଷ୍ଟ। ଏବେ ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଇନାହାନ୍ତି ଯେ ଆମେ ଯେଉଁ ବିଧାନସଭାରେ ଗୃହୀତ ପ୍ରସ୍ତାବକୁ ଆମେ ପଠେଇଛୁ ବୋଲି। କିନ୍ତୁ କେହି କେହି ଭିତରେ ଭିତରେ କୁହାକୁହି ହେଉଛନ୍ତି ଆମେ ପଠେଇଛୁ ବୋଲି। କିନ୍ତୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବେ କେନ୍ଦ୍ର ଯେଉଁ ମନ୍ତବ୍ୟ ଦେଲା, କେନ୍ଦ୍ର ସରକାର ଯେଉଁ ସ୍ପଷ୍ଟୀକରଣ ଦେଲା ଯେ ଓଡ଼ିଶାର ଗୃହୀତ ପ୍ରସ୍ତାବ ସମ୍ପର୍କରେ ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ, ଏହା ଉପରେ ପ୍ରତିକ୍ରିୟା ଦେବ କିଏ? ପ୍ରତିକ୍ରିୟା ସରକାର ଦେବେ। ପ୍ରତିକ୍ରିୟା ବିଜୁ ଜନତା ଦଳର କେହି ଦେଇଦେଲେ ଚଳିବ ନାହିଁ। ଏବେ ଆସିବା 2015, 2014 ପୂର୍ବରୁ କାଳେ ଅସନ୍ତୁଷ୍ଟ ଦୌଡ଼ିକି ପଳେଇବେ ଅନ୍ୟ ଦଳକୁ, ସେଥିପାଇଁ ଆରମ୍ଭ ହେଲା 2014 ନିର୍ବାଚନ ପୂର୍ବରୁ ଥୋପ ଦେବା। ବିଧାନ ପରିଷଦ ଥୋପ ଦିଆଯିବା ଆରମ୍ଭ ହେଲା। 2015ରେ ଗୋଟେ କମିଟି ଗଠନ କରାଗଲା। ସେଇ କମିଟିରେ ରହିଲେ 5 ଜଣିଆ କମିଟି। 5 ଜଣ, 3 ଜଣ ହେଉଛନ୍ତି ବିଜୁ ଜନତା ଦଳରୁ, ଜଣେ ବିଜେପି, ଜଣେ କଂଗ୍ରେସ। ନୃସିଂହ ସାହୁ, ପ୍ରମିଳା ମଲ୍ଲିକ, ମନୋହର ରାନ୍ଧାରୀ ବିଜୁ ଜନତା ଦଳ, ଭୁଜବଳ ମାଝୀ କଂଗ୍ରେସ, ନୀତେଶ କଂଗ୍ରେସ ବିଜେପି। ଇଏ କଂଗ୍ରେସ ଆଉ ବିଜେପି ବର୍ଜନ କଲେ କମିଟି। କେବଳ ନିରୁତା ବିଜେଡି କମିଟି, ଯଦିଓ ବିଧାନସଭା କମିଟି ବୋଲି କହୁଛନ୍ତି, ଇଏ 3 ଜଣିଆ ବିଜୁ ଜନତା ଦଳ କମିଟି। ଦୁଇ ତିନିଟା ରାଜ୍ୟ ବୁଲିକି ଆସିକି ରିପୋର୍ଟ ଦେଲେ। ରିପୋର୍ଟ ଦେବା ପରେ 2018ରେ କ୍ୟାବିନେଟ୍ ବିଧାନ ପରିଷଦ ଗଠନ ସଂକ୍ରାନ୍ତ ପ୍ରସ୍ତାବକୁ ଅନୁମୋଦନ କଲା ଏବଂ ସେଇ 2018ରେ, ଆପଣ ଦେଖନ୍ତୁ, 2018ରେ ବିଧାନସଭାରେ ଗୋଟେ ପ୍ରସ୍ତାବ ପାରିତ ହେଇଗଲା। କିନ୍ତୁ ଏବେ ଯେ କହୁଛନ୍ତି ସର୍ବସମ୍ମତ ପ୍ରସ୍ତାବ, ପ୍ରସନ୍ନ ବାବୁ କହିଲେ ସର୍ବସମ୍ମତ ପ୍ରସ୍ତାବ ନୁହେଁ, ଏଟା ହେଉଛି ବିଜୁ ଜନତା ଦଳର ପ୍ରସ୍ତାବ। କାରଣ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବର୍ଜନ କରିକି ପଳେଇଲେ। ଏଥିରେ ସହମତି ନାହିଁ, କେବଳ ବିଜୁ ଜନତା ଦଳ ପ୍ରସ୍ତାବ। ଠିକ୍ 2019 ନିର୍ବାଚନ ପୂର୍ବରୁ ଏମିତି ଗୋଟିଏ ପ୍ରସ୍ତାବ ଗୃହୀତ ହେଇଗଲା। ଆଜି 4 ବର୍ଷ ହେଇଗଲା। 4 ବର୍ଷ ଭିତରେ ଯଦି ବିଧାନସଭାରେ ଗୃହୀତ କୌଣସି ପ୍ରସ୍ତାବ କେନ୍ଦ୍ର ପାଖରେ ପହଞ୍ଚି ପାରିଲା ନାହିଁ, କେନ୍ଦ୍ର ପାଖରେ କୌଣସି ତଥ୍ୟ ନାହିଁ, ତେବେ କ'ଣ ବୁଝିବେ ଆପଣ? 2018ରେ କାହିଁକି ଅଣାଯାଇଥିଲା ନା, 2018ରେ ନବୀନ ବାବୁଙ୍କୁ ଗୋଟେ ଭୟ ଘାରିଥିଲା ଯେ ଆମ ଦଳରେ ବହୁତ ଅସନ୍ତୁଷ୍ଟ ଅଛି, 40-45 ଜଣଙ୍କର ଟିକଟ ଯଦି କଟିଯିବ, ସେମାନେ କାଳେ ପଳେଇବେ ଭାରତୀୟ ଜନତା ପାର୍ଟିକୁ। ତେଣୁ ସେମାନଙ୍କୁ ରୋକିବା ପାଇଁ ଗୋଟେ ଥୋପର ଆବଶ୍ୟକତା ଥିଲା। ସେଇ ଥୋପଟି ହେଲା ବିଧାନ ପରିଷଦ। ଇଏ ଆମର ଥୋପବାଲା ଏମିତି ଯେ ମାନେ କାଳେ ବିଧାନ ପରିଷଦରେ ମିଳିଯିବ। ବିଧାନସଭାରେ 49ଟି ଆସନ ପ୍ରସ୍ତାବ ଅଛି, କାଳେ ଆମକୁ ସେଇଠି ଥଇଥାନ କରିଦେବେ ମୁଖ୍ୟମନ୍ତ୍ରୀ। ଏଇ ଯେଉଁ ଲୋଭରେ ସେମାନେ ବି ଜାକି ଜୁକିକି ରହିଗଲେ ଅନେକ। କିନ୍ତୁ ଯେତିକି ତାଙ୍କର ଉଦ୍ଦେଶ୍ୟ ଥିଲା, ସେଟା ପୂରଣ ହେଲା। ମୁଖ୍ୟମନ୍ତ୍ରୀ କହିଥିଲେ, ଯେଉଁ ସଂକଳ୍ପ ପାରିତ ହେଲା ବିଧାନସଭାରେ, ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଆପଣ ଦେଖିବେ, କହିଲେ ଯେ ଅଭିବୃଦ୍ଧି ହାରକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟର ଗୋଟେ ବ୍ୟାପକ କନସଲଟେସନ୍, ୱାଇଡର କନସଲଟେସନ୍ର ଆବଶ୍ୟକତା ଅଛି। ୱାଇଡର କନସଲଟେସନ୍ ଏଥିପାଇଁ ଯେ ଓଡ଼ିଶାର ଅଭିବୃଦ୍ଧି ଘଟିବ, ସେଥି ସକାଶେ ବିଧାନ ପରିଷଦ ଗଠନ ନିତାନ୍ତ ଜରୁରୀ। ଆରେ ବାବା, ଯଦି ତ ଜରୁରୀ, ତେବେ ଗୃହୀତ ପ୍ରସ୍ତାବକୁ କେନ୍ଦ୍ର ନିକଟକୁ ପଠାଗଲା ନାହିଁ କାହିଁକି? ତାପରେ ଆମେ କେନ୍ଦ୍ର ଉପରେ ଦୋଷ ଲଦି ପାରିଥାନ୍ତୁ ଯେ ଆମେ ପଠେଇଲୁ, ସେ କିଛି ଶୁଣୁନାହାନ୍ତି, କେନ୍ଦ୍ର ଆମକୁ ଅବହେଳା କରୁଛି। ତେବେ ବିଧାନସଭାକୁ ମଧ୍ୟ ଅସମ୍ମାନିତ କରିବେ ସରକାର, ବାରମ୍ବାର କରୁଛନ୍ତି। ଆପଣ ଅନେକ ଥର ଦେଖିଥିବେ ଏତେ ଭୁଲ ତଥ୍ୟ। ମୁଁ କେବଳ ଉଦାହରଣ ଜଣକ ଦେବି। ପ୍ରତାପ ଦେବ, ଅତି ସିନିୟର ବିଜୁ ଜନତା ଦଳ ବିଧାୟକ, ରାଜ୍ୟସଭାରେ ମଧ୍ୟ ସଦସ୍ୟ ଅଛନ୍ତି। ତାଙ୍କ ବାପା ବୋଉ ଉଭୟ ମଧ୍ୟ ପୋଖତ ରାଜନୀତିଜ୍ଞ। ସେ ମଧ୍ୟ ଭୁଲ ତଥ୍ୟ ଦେଇଥିଲେ, ଯାହା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ବିଧାନସଭାରେ। ଇଏ ଗୋଟିଏ ତଥ୍ୟରେ, କାରଣ ସେ ତଥ୍ୟଟି ତାଙ୍କ ସଚିବ ଫଚିବ ଦେଇଥାନ୍ତି, ତାକୁ ହିଁ ସେମାନେ ପଢ଼ନ୍ତି ବା କହନ୍ତି। କିନ୍ତୁ ଗୋଟେ ସରକାର ଗୋଟେ ସଂକଳ୍ପ ପାରିତ କରେଇବେ, ଅଥଚ କେନ୍ଦ୍ରକୁ ପଠେଇବେ ନାହିଁ, ଆପଣ ଏହାକୁ କେଉଁ ଦୃଷ୍ଟିରେ ଦେଖିବେ? କାହାକୁ ବା କାହା ସହିତ ଖେଳିଲେ ନବୀନ ସରକାର? କାହାକୁ ଠକିଲେ? ନିଜ ଦଳର ଆଶାୟୀମାନଙ୍କୁ ତ ଠକିଲେ ଠକିଲେ, ବିଧାନସଭାକୁ ମଧ୍ୟ ଠକି ନାହାନ୍ତି କି? ଜନସାଧାରଣଙ୍କୁ ଠକି ନାହାନ୍ତି କି? ଏସବୁ ଉପରେ ଆପଣମାନଙ୍କ ତର୍ଜମା ବି ଆବଶ୍ୟକ ଯେ କାହିଁକି ଏଭଳି ମିଛ? ଏଥିରେ ରାଜ୍ୟର ଅଭିବୃଦ୍ଧି ତ୍ୱରାନ୍ୱିତ ହେବ କି? ଯଦି ଆମେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟାଳୟ ନେଇପାରୁନାହୁଁ ପଶ୍ଚିମ ଓଡ଼ିଶାର କେଉଁ ସ୍ଥାନକୁ, ତାହେଲେ ଆମେ ଠକୁଛୁ କାହାକୁ, ଠକିଛୁ କାହାକୁ? ଯଦି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କେଉଁଠି ହେବ, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ କେଉଁ ସ୍ଥାନରେ ହେବ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଯଦି ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସହିତ ଥରୁଟିଏ ଆଲୋଚନା କଲେ ନାହିଁ, ତାହେଲେ ଆମେ ଠକିଛୁ କାହାକୁ? ସରକାର ଠକିଛନ୍ତି କାହାକୁ? ଏଭଳି ଠକିବା ଦ୍ୱାରା ରାଜ୍ୟର ଅଭିବୃଦ୍ଧି, ରାଜ୍ୟର ପ୍ରଗତି, ରାଜ୍ୟର ଯେଉଁ ଅଛି ଆଞ୍ଚଳିକ ବିଷମତା, ତାହା ଦୂର ହୋଇପାରିବ କି? ଉତ୍ତରଦାତା ଆପଣମାନେ। ଇଏ ହେଉଛି ଏ ସପ୍ତାହର ଶେଷ ଗୁମର କଥା। ପୁଣି ଆସନ୍ତା ସପ୍ତାହକୁ ହେବ ଦେଖା ସାକ୍ଷାତ। ଆପଣ ଗୁମର କଥାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ବି କରିବେ ଏବଂ ଖୁସି ବାଣ୍ଟି ଚାଲିବେ। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ କଟୁ, ଜଗନ୍ନାଥଙ୍କ କୃପା ବରସୁ, ଏହି ପ୍ରାର୍ଥନା ସହ ନମସ୍କାର।